ମୁଁ ଥିଲି ରାମ ମନ୍ଦିରରୁ ବାଣୀବିହାର ଥିବା ଆମର ଟ୍ରାଫିକ୍, ଆଉ ଏଇଟା ରାମ ମନ୍ଦିର ଟ୍ରାଫିକ୍ରେ ମୁଁ ଠିଆ ହେଇଛି। ମୋଦି ଆସିବା ପାଇଁ ତାଙ୍କର ଚାଲିଛି ମକ୍ ଟେଷ୍ଟ। ଦେଖନ୍ତୁ କେତେ ଭିଡ଼ ରାସ୍ତାରେ, ହଜାର ହଜାର ମହିଳା ଏଠି ଚାଲିଛି ତାଙ୍କର ଆମର ରାଲି ପ୍ରାକ୍ଟିସ୍। କାଲି ମୋଦି ଆସିଲେ କେମିତି ସେମାନେ ରାଲି କରିବେ ତାଙ୍କ ସହିତ ଶୃଙ୍ଖଳାର ସହିତ, ଦେଖିକି ବହୁତ ଭଲ ଲାଗିଲା। ମହିଳାମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି। ଆପଣମାନେ ଆଜି ସିଓର ଯାଇକି 2:45 ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଦେଖିବେ ମୋଦିଜୀଙ୍କୁ। ମୋଦିଜୀ ରାଲି କରିବା, ମୋଦି ଏଇ ଗାଡ଼ିରେ ଯିବେ, ମୁଁ ଆଜି ଦେଖିଦେଲି ସବୁ, ମୋତେ ବହୁତ ଭଲ ଲାଗିଲା। କହିଲେ ଲାଇଟ୍ ବି ଅଫ୍ କରିଦିଅ, ମୁଁ ଲାଇଟ୍ ବି ଅଫ୍ କରିଦେଲି। ଲାଇଟ୍ ଅଫ୍ କରି କେତେ ଗାଡ଼ି ଯାଉଛି ପଛକୁ ପଛ ପଛକୁ ପଛ, କାରଣ ତାଙ୍କର ସେଫ୍ଟି ପ୍ରିକସନ୍ ଦେଖିବାକୁ ପଡ଼େ। ମୁଁ ବି ଜାଣିନଥିଲି ଏଠି ବ୍ଲାକ୍ କଲର୍ ଗାଡ଼ି ଦୁଇଟା ଗଲା ମୋଦିଜୀଙ୍କ ଗାଡ଼ି ପଛରେ, ଏଇଟା ମୁଁ ଜାଣିନି କ'ଣ ପାଇଁ ବ୍ଲାକ୍ କଲର୍ ଗାଡ଼ି ଯାଏ। ତାପରେ ଏଠି ଦେଖନ୍ତୁ କେତେ ପୋଲିସ, ପୋଲିସ ତ ଏତେ ଥିଲେ ମୋତେ ଦେଖିକି ଡର ଲାଗୁଥିଲା କାଳେ ଆସିକି ମୋତେ ବାଡ଼େଇବେ କି, କାରଣ ପୋଲିସକୁ ଦେଖିଲେ ମୋତେ ବହୁତ ଭୟ ଲାଗେ, ଆପଣମାନଙ୍କୁ ବି ଭୟ ଲାଗେ ନା। ଏଠି ଦେଖନ୍ତୁ ଜଣେ ଏଠି ଏମିତି ଠିଆ ହେଇଛନ୍ତି ତାଙ୍କର କଷ୍ଟ୍ୟୁମ୍ ପିନ୍ଧିକି, ମୁଁ ବି ଡରିଗଲି ଏମିତି କଷ୍ଟ୍ୟୁମ୍। ତାପରେ ତ ଆମ ଘର ପାଖ BSS ନଗରରେ ସବୁବେଳେ ଟ୍ରେନ୍ ଲାଇନ୍ ପଡ଼ିଥାଏ।